ଦେଖୁ ଯେମିତି ଏ ହେଉଛି କଟକ ଐତିହାସିକ ବାଲିଯାତ୍ରାର ପ୍ରତୀକ ବା ଯାହାକୁ କହୁଛୁ ଆମେ ବୋଇତ, ଯେଉଁ ବୋଇତ ମାଧ୍ୟମରେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ ଏବଂ ସେହି ପରମ୍ପରାକୁ ବଜାୟ ରଖିକି ପ୍ରତି ବର୍ଷ କଟକରେ ଐତିହାସିକ ବାଲିଯାତ୍ରା ମଧ୍ୟ କରାଯାଇଥାଏ ଏବଂ ଏହାକୁ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ଥାୟୀ ବୋଇତ ମଧ୍ୟ ଏଥିରେ ନିର୍ମାଣ ଯେହେତୁ କରାଯାଇଥିଲା ଏବଂ ସେ ସ୍ଥାୟୀ ବୋଇତ ଯେବେଠାରୁ ନିର୍ମାଣ କରାଯାଇଥିଲା ତାକୁ ରଙ୍ଗୀନ ଆଲୋକମାଳାରେ ମଧ୍ୟ ସଜାଇ ଦିଆଯାଇଛି ଏବଂ ବାଲିଯାତ୍ରା ହେବା ମାତ୍ରେ ଏଠି ଲୋକମାନଙ୍କର ମଧ୍ୟ ସମାଗମ ହୋଇଥାଏ ଏବଂ ଲୋକଙ୍କ ସମାଗମ ହେବା ପରେ ଏଠି ଲୋକମାନେ ଏହାକୁ ସେଲ୍ଫି ପଏଣ୍ଟ ଭାବରେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଫଟୋ ମଧ୍ୟ ଏହା ସାମ୍ନାରେ ଉଠାଉଛନ୍ତି। ଦେଖୁଥିବ ଯେପରି ଭାବରେ ଆଜି ଚକାଚକ ଯେହେତୁ ଲାଇଟ୍ ସଜିଛି ଚମକୁଛି ପୁରା ଭାବରେ ଏହି ବୋଇତ ଏବଂ ତା ସାମ୍ନାରେ ଲୋକମାନଙ୍କର ମଧ୍ୟ ଆପଣ ସମାଗମ ଦେଖୁଥିବେ କିପରି ଭାବରେ ଏଠି ଲୋକମାନଙ୍କର ଖର୍ଚ୍ଚାକର୍ଚ୍ଚ ଭିଡ଼ ଜମୁଛି ଯେହେତୁ ଆଜି ହେଉଛି ବାଲିଯାତ୍ରାର ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ କିଛି ଶନିବାର ସମୟ ରହିଛି ୱିକେଣ୍ଡ ରହିଛି ୱିକେଣ୍ଡରେ ମଧ୍ୟ ଲୋକମାନଙ୍କର ଭିଡ଼ ଅଧିକ ମଧ୍ୟ ଦେଖିବାକୁ ମିଳିଛି କାହିଁକିନା ଯାହା ଆଶା କରାଯାଉଥିଲା ଯେ ଆଜି ପାଖାପାଖି 4-5 ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ମଧ୍ୟ ହେବ ଏବଂ ଏଥିପାଇଁ ଯେହେତୁ ସମସ୍ତେ ଲୋକମାନଙ୍କ ମଧ୍ୟ ଭିଡ଼ ମଧ୍ୟ ଅଧିକ ଜମିଛି ଏବଂ ଦେଖୁଥିବେ ଏଠି ଫଟୋ ମଧ୍ୟ ଯୁବକମାନେ ଉଠାଉଛନ୍ତି ଫଟୋ ଉଠାଇବାରେ ମଧ୍ୟ ମଜା ନେଉଛନ୍ତି ତା ସହିତ ସେଲ୍ଫି ମଧ୍ୟ ସମସ୍ତେ ନେଉଛନ୍ତି ଯେହେତୁ ବାଲିଯାତ୍ରା 2 ବର୍ଷ ପରେ ଫେରିଛି କରୋନା କଟକଣା ମଧ୍ୟ ଉଠିବା ପରେ ସମସ୍ତେ ଆସୁଛନ୍ତି ଏନ୍ଜୟ ମଧ୍ୟ ବାଲିଯାତ୍ରା କରୁଛନ୍ତି ଆମେ ଯିବା ପ୍ରତିଜ୍ଞା ନେବା ଯେଉଁ ଯୁବକମାନେ ଅଛନ୍ତି ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି କାହିଁକିନା ଯେହେତୁ ବାଲିଯାତ୍ରାକୁ ସମସ୍ତେ ଜୋରଦାର ମଧ୍ୟ ଉପଭୋଗ କରୁଛନ୍ତି ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି ଆମେ ଯେହେତୁ ସମସ୍ତଙ୍କ ଠାରୁ ଗୋଟେ ଗୋଟେ କରି ମଧ୍ୟ ପ୍ରତିଜ୍ଞା ଆମେ ନେଉଥିଲୁ ଯେହେତୁ ସମସ୍ତେ ବାଲିଯାତ୍ରାକୁ ଖୁବ୍ ଏନ୍ଜୟ କରୁଛନ୍ତି ଆଜି ଭିଡ଼ ମଧ୍ୟ ଖଚାଖଚ ମଧ୍ୟ ରହିଛି ତ ଲୋକମାନଙ୍କର କୌଣସି ପ୍ରତିକ୍ରିୟା ରହିଛି ଏବଂ ତାଙ୍କ ସହିତ ଯିବା ଆଲୋଚନା କରିବା ପ୍ରକୃତରେ ସେମାନଙ୍କର କେତେ ସେମାନେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି କିଛି ଯୁବକ ମଧ୍ୟ ଅଛନ୍ତି ଯୁବକମାନଙ୍କର ପ୍ରତିକ୍ରିୟା ନେବା ଆମେ ଏବଂ ସେମାନେ ମଧ୍ୟ କେତେ ଏନ୍ଜୟ ମଧ୍ୟ କରୁଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ ସାର୍? କୋଉଠୁ ଆସିଛନ୍ତି? ସମ୍ବଲପୁରରୁ। କେତେ ଏନ୍ଜୟ କରୁଛନ୍ତି କଟକ ବାଲିଯାତ୍ରା? ଭଲ ଲାଗୁଛି। ମାହୋଲ କେମିତି ଦେଖୁଛନ୍ତି? ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖି ଯାଇଛି ମାନେ ଟିକେ ଭଲ ଲାଗୁଛି ଆଉ। କୁଆଡେ କୁଆଡେ ବୁଲିଲେଣି ଆପଣ? ସବୁଆଡେ ବୁଲିଛି। ସବୁଠୁ ଭଲ କଣ ଲାଗିଲା ବାଲିଯାତ୍ରା? ଭଲ ତ ସବୁ ମାନେ ରେଣ୍ଟ ମାନେ ଯୋଉ ରାମଦୋଳି ହେଇଛି ମାନେ ଖାଇବାଟା ସବୁ ଭଲ ଅଛି ଆଉ। କୋଉଠୁ ଆସିଛନ୍ତି ଆପଣ? ମୁଁ ଝାରସୁଗୁଡ଼ାରୁ ଆସିଛି। କେମିତି ଲାଗୁଛି କଟକ ବାଲିଯାତ୍ରା? ବଢିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ଅନୁଭୂତି କଲି। ସ୍ପେଶାଲ କଣ ଲାଗିଲା ଆପଣଙ୍କ ବାଲିଯାତ୍ରାରେ? କଣ ଆପଣଙ୍କ ପାଇଁ ଫେଭରେଟ୍ ଥିଲା? ଏଠି ଷ୍ଟେଜ୍ ସବୁ ବଢିଆ ହଉଛି ଆଉ ଏଇ ରାମଦୋଳି ଏଇଟା ସବୁ ମାନେ ଛୋଟ ଦିନ ମନେ ପଡ଼ିଗଲା, ଭଲ ଲାଗିଲା। ବୁଲିଲେ କଣ ଖାଇବା ପିଇବା କଣ ହେଲା? ଖାଇବା ପିଇବା ହେଲା, ରସଗୋଲା ହେଲା, ଆପଣଙ୍କର ପିଠା ହେଲା, ସବୁ ହେଲା। ସମସ୍ତେ ଏନ୍ଜୟ କରୁଛନ୍ତି ଯେହେତୁ ବାଲିଯାତ୍ରାକୁ ଏବଂ 2 ବର୍ଷ ପରେ ଯେହେତୁ ଫେରିଛି ଏବଂ କଟକଣା ଉଠିବା ପରେ ଯେହେତୁ ଉତ୍ସାହ ସହିତ ଲୋକମାନେ ଏଠି ଆସୁଛନ୍ତି ବାଲିଯାତ୍ରାକୁ ବୁଲୁଛନ୍ତି ଉପଭୋଗ ମଧ୍ୟ ଭଲ କରୁଛନ୍ତି ଏବଂ ସମସ୍ତଙ୍କର ଯେହେତୁ ଭଲ ଭଲ ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ଖାସ୍ କରିକି ଯେହେତୁ ବାଲିଯାତ୍ରା କଥା ଆସେ ବ୍ୟବସାୟ ଛୋଟ ବଡ଼ ବ୍ୟବସାୟ ସମସ୍ତେ ଆସିକି ତାଙ୍କର ପ୍ରଶଂସା ମଧ୍ୟ ମିଳେଇଥାନ୍ତି ଏବଂ ଏହାକୁ ଏନ୍ଜୟ କରିବା ପାଇଁ ମଧ୍ୟ ମହିଳାମାନେ ମଧ୍ୟ ଆସିଥାନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏଠି ଏନ୍ଜୟ କରୁଛନ୍ତି ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବୁ ଯେ ସେମାନେ କେତେ ଏନ୍ଜୟ କରୁଛନ୍ତି। ଆଜ୍ଞା କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛି। କେମିତି ଲାଗୁଛି କଟକ ବାଲିଯାତ୍ରା? ବହୁତ ବଢିଆ, 2 ବର୍ଷ ହେଇନଥିଲା ତାପରେ ଏ ବର୍ଷ ହେଇଛି, ବହୁତ ବଢିଆ ଲାଗୁଛି, ଭଲ ସଜା ସଜି ହେଇଛି, ବଢିଆ ଦୋକାନ। ଏବର୍ଷ ଆସୁଛନ୍ତି ନା ନୂଆ ଆସିଲେ? ପ୍ରତି ବର୍ଷ ଆସେ। ଫେଭରେଟ୍ କଣ ଲାଗେ ଆପଣଙ୍କ ବାଲିଯାତ୍ରାରେ? ଫେଭରେଟ୍ କଣ ଅଛି ଆପଣଙ୍କ ବାଲିଯାତ୍ରାରେ? ବାଲିଯାତ୍ରାରେ ପ୍ରୋଗ୍ରାମ ଯୋଉ ହେଉଛି ଖୁବ୍ ବଢିଆ ହୁଏ, ଆଉ ତାପରେ ଯୋଉ ଦୋକାନ ଷ୍ଟଲ ସବୁ ପଡ଼ିଛି ବହୁତ ବଢିଆ, ଫର୍ମାସ ବି ବହୁତ ବଢିଆ ସୁନ୍ଦର ରହିଛି, ସବୁ ଜିନିଷ ବହୁତ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ସମସ୍ତେ ମଧ୍ୟ ଭଲ ଏନ୍ଜୟ କରୁଛନ୍ତି ନିଜ ସହପରିବାର ସହିତ ଯେହେତୁ କଟକ ବାଲିଯାତ୍ରା ଆସୁଛନ୍ତି ଏବଂ ଐତିହାସିକ ବାଲିଯାତ୍ରା ଯେହେତୁ ରହିଛି ସମସ୍ତଙ୍କ ମନରେ ଖୁସି ରହୁଛି, ଆନନ୍ଦ ମଧ୍ୟ ରହୁଛି ଏବଂ ସେଇଥିପାଇଁ ସମସ୍ତେ ଯେହେତୁ ଏହାକୁ ଏନ୍ଜୟ କରିବା ପାଇଁ ମଧ୍ୟ ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କଠାରୁ ଯେହେତୁ ଆମେ ଗୋଟେ ଗୋଟେ କରି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେହେତୁ ଦେଖୁଥିବେ ଭିଡ଼ ମଧ୍ୟ ଥମିବାର ନାଁ ନେଉନି କାହିଁକି ଲୋକଙ୍କ ଗହଳି ମଧ୍ୟ ଆହୁରି ବଢ଼ୁଛି, ଆହୁରି ଲୋକମାନେ ଆସୁଛନ୍ତି କଟକର ଏହି ଐତିହାସିକ ବାଲିଯାତ୍ରାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଦୂର ଦୂରାନ୍ତର ମଧ୍ୟ ଲୋକ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି କାହିଁକିନା ଏଇ ଯୋଉ ଐତିହାସିକ ବାଲିଯାତ୍ରାର ଇତିହାସକୁ ସମସ୍ତେ ମଧ୍ୟ ଦେଖିବା ପାଇଁ ଚାହାନ୍ତି, ସମସ୍ତେ ଏହି ଇତିହାସକୁ ଏନ୍ଜୟ କରିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଖଚାଖଚ ଭିଡ଼ ହିଁ ଗୋଟିଏ ଜିନିଷ ସ୍ପଷ୍ଟ କରୁଛି ଯେ ଲୋକମାନେ କେତେ ଏକ୍ସାଇଟେଡ୍ ଥିଲେ, ଖାସ୍ କରିକି କଟକ ବାଲିଯାତ୍ରା ଆସିବେ ସେମାନେ ବାଲିଯାତ୍ରାକୁ ଆସିକି ଏନ୍ଜୟ କରିବେ, ଚଟପଟା ଖାଦ୍ୟ ଖାଇବେ, ଛୋଟଠୁ ବଡ଼ ଆରମ୍ଭ କରି ସାମଗ୍ରୀ ମଧ୍ୟ କିଣିବେ, ଦୋଳିରେ ମଧ୍ୟ ଝୁଲିବେ, ଏସବୁ ଗୋଟେ ଗୋଟେ ଲୋକମାନଙ୍କ ଭିତରେ ଭଲ ଯେହେତୁ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି, ଆନନ୍ଦ ମଧ୍ୟ ଅଛନ୍ତି ଏବଂ ଗୋଟିଏ ଦେଖି ଯେଉଁ ଯଦି ଦେଖି ଦେଖିବେ ଆପଣ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଲୋକମାନେ କେମିତି ଆସିବେ ବାଲିଯାତ୍ରା ବୁଲିବେ, ଚଟପଟା ଖାଦ୍ୟ ଖାଇବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସମସ୍ତେ ଏନ୍ଜୟ କରିବେ, ସେ ନେଇ ମଧ୍ୟ ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହା ସହିତ ଦେଖୁଥିବେ ଯେଉଁ ମୁଁ କଥା କହୁଥିଲି ପୂର୍ବରୁ ଆପଣଙ୍କୁ
जो सीमेंटर बोईत निर्माण होती है बोईत पाखे जेहतु देखुवे समस्त थी कि सेल्फी नौते फोटो उठाऊ लोकों भिड़ धीरे धीरे आहरी बढ़ुच्ची जेहतु आहरी हाथ को मात्र जहाँ कहुची तीन दिन रही से तीन दिन आसंता आन दिन पर्यटन बालियात्रा चलो अर्थात जेहतु 16 तारीख पर्यटन समय रही 16 तारीख शेष बालियात्रा समय जहाँ कहुच लोक मत गोटे गोटे डिमांड हूँ बालियात्रा समय आहरी वृद्धि करने कि ये जो प्रशासनिक स्तर में आप व्यवस्था देखुवे जिला प्रशासन ठू आरंभ कर पुलिस प्रशासन समस्ते यही व्यवस्था को मतलब जोरदार करपटे लोकों खास करके सुरक्षा दृष्टि पाखापाखि 50 प्लाटून पुलिस फोर्स रही तीक्षण नजर पुलिस पक्ष रखा लोकों गहड़ी को नियंत्रण करने ट्राफिक व्यवस्था कर सहित लोक मैंने आसवे सुरखुरी आसवे बालियात्रा बुलवे और शांति श्रृंखला सह बुला घर को प्रति पुलिस अधिक ध्यान दौर तो गोटे कथा स्पष्ट अच्छी बालियात्रा को बर्तमान समस्ते एंजय कर समस्ते खुशी अनुभव कर जेहतु आउ हाथ मानते 16 तारीख जेहतु रही शेष समय तो 16 तारीख पर ही बालियात्रा शेष हो प्रशासन पक्ष समय निर्धारण कर समस्त खूब बालियात्रा को कौटे एंजय कर समस्ते शांति श्रृंखला सह यह उपभोग करने चटपटे खाद्य खाई सामग्री कि दौड़े बसिक एंजय कर कटकु वीडियो जर्नलीस्ट गौतम महांती इमरान खान अर्गस न्यूज़।